ଭାଇ। ହଁ। ଭାଇ, ଗୋଟେ ରିଚାର୍ଜଟେ କରିଦେବେ। ମୋବାଇଲ ରିଚାର୍ଜ କରିବେ ନା ଡିଟିଏଚ୍ ରିଚାର୍ଜ କରିବେ? Mobile recharge. Prepaid ନା ପୋଷ୍ଟପେଡ୍? ପ୍ରିପେଡ୍। ଅଫର୍ ବାଲା ନା ବିନା ଅଫର୍ ବାଲା? ବିନା ଅଫର୍ ବାଲା 100 ଟଙ୍କା ରିଚାର୍ଜ କରିଦିଅନ୍ତୁ। ଅନଲାଇନ୍ ରିଚାର୍ଜ କରିବି ନା ଅଫଲାଇନ୍ ରିଚାର୍ଜ କରିବି? ଆରେ, ଯୋଉଥିରେ କରୁଛ କର ନା ୟାର, ଜଲ୍ଦି କର। ଦୁଇଟା ମୋବାଇଲ ଅଛି, ଗୋଟେ ହ୍ୱାଇଟ୍ ମୋବାଇଲ ଅଛି, ଗୋଟେ ରେଡ୍ ମୋବାଇଲ ଅଛି। କୋଉ ମୋବାଇଲ ରିଚାର୍ଜ କରିବି? ତମେ ଯୋଉଥିରେ ରିଚାର୍ଜ କରୁଛ କର ନା, ମତେ ସେ ହ୍ୱାଇଟ୍ରେ କଲ, ଜଲ୍ଦି କର। ହ୍ୱାଇଟ୍ ମୋବାଇଲ କରିବେ, ଆଉ କିନ୍ତୁ ରେଡ୍ ମୋବାଇଲ କରିଥିଲେ ଆପଣଙ୍କୁ 5% ଡିସକାଉଣ୍ଟ ମିଳିଥାନ୍ତା। ବୁଝିଲେ ଭାଇ, ଆପଣ ବହୁତ କଥା କହୁଛନ୍ତି। ସେ ରେଡ୍ ମୋବାଇଲରେ ହଉ ପଛେ କରନ୍ତୁ, ଜଲ୍ଦି କରନ୍ତୁ। ରେଡ୍ କରିବେ, କିନ୍ତୁ ଆପଣ ଯଦି ରେଡ୍ରେ କରୁଛନ୍ତି ତାହେଲେ ଆପଣଙ୍କୁ 10ରୁ 15 ମିନିଟ୍ ଆପଣଙ୍କୁ ଲେଟ୍ ହେବ। ଯଦି ଆପଣ ହ୍ୱାଇଟ୍ ମୋବାଇଲରେ କରୁଛନ୍ତି ତାହେଲେ ଆପଣଙ୍କର ସ୍ପିଡ୍ ହେଇଯିବ। ଆବେ, ଜଲ୍ଦି କର ନା ୟାର, ମୋର ଅଫର ଫଫର କିଛି ଦରକାର ନାହିଁ, ଜଲ୍ଦି କର। ଓକେ ସାର୍, thank you. ଏଇ ମୋବାଇଲ ରିଚାର୍ଜ କରିଦିଅନ୍ତୁ, ନମ୍ବରଟା ମାରିଦିଅନ୍ତୁ। ଆପଣ 100 ଟଙ୍କା ଦିଅନ୍ତୁ। ପଇସାଟା କ୍ୟାସ୍ରେ ଦେବି କି କାର୍ଡ଼ରେ ଦେବି? ସାର୍, କାର୍ଡ଼ରେ ଦିଅନ୍ତୁ। ଡେବିଟ୍ କାର୍ଡ଼ରେ ଦେବି କି କ୍ରେଡିଟ୍ କାର୍ଡ଼ରେ ଦେବି? ଡେବିଟ୍ କାର୍ଡ଼ ଦେଇ ଦିଅନ୍ତୁ। ଆକ୍ଚୁଆଲି କ'ଣ ହେଇଛି ଜାଣିଛନ୍ତି ସାର୍? ଡେବିଟ୍ କାର୍ଡ଼ରେ ଆଜି ପଇସା ସରିଗଲା, ଆଉ କ୍ରେଡିଟ୍ କାର୍ଡ଼ ତ କାଲିଠୁ ସରିଯାଇଛି। ତାହେଲେ କ୍ୟାସ୍ ଦେଇ ଦିଅନ୍ତୁ। ଆଗ ପକେଟ ଦେବି ନା ପଛ ପକେଟ ଦେବି? ତାହେଲେ ପଛ ପକେଟ ଦେଇ ଦିଅନ୍ତୁ ନା। ଭାଇ, 10 ଟଙ୍କିଆ 10ଟା ଦେବି ନା 50 ଟଙ୍କିଆ 2ଟା ଦେବି? ଶୁଣନ୍ତୁ, ଆପଣ ଯାହା ବି ଦେଉଛନ୍ତି ଦିଅନ୍ତୁ, କିନ୍ତୁ 100 ଟଙ୍କା ନୋଟ୍ ଦିଅନ୍ତୁ। ଭାଇ, 100 ଟଙ୍କିଆ ଅରିଜିନାଲ ନୋଟ୍ ଦେବି ନା ଚୁରନ ଖିଆ ଯୋଉ ଡୁପ୍ଲିକେଟ୍ ନୋଟ୍ ଦେବି, ଯୋଉଥିରେ ଶାହରୁଖ ଖାନ ଫଟୋ ଲାଗିଥିବ? ପ୍ଲିଜ୍ ସାର୍, ଆପଣ 100 ଟଙ୍କା ଅରିଜିନାଲ ନୋଟ୍ ଦିଅନ୍ତୁ ନା, ପ୍ଲିଜ୍। ଶୁଣ ନା, ଏତେ ଇରିଟେଟ୍ କରନି ମତେ, ହେଲା? ଯଦି ମାଇଣ୍ଡ ଫ୍ରେଶ୍